सुजने आहा सुना हो सुजने हा नना ओ पहुंची गले आहा ए बढ़िया लागु ए नना सुंदर परिवेश नना देखलणी हो केडे सुंदर परिवेश पोखरी हई बिलाईती धळरे भर्ती हई छी पोखरी ए सरु सडक पड़ी छी गा चाड़ को पड़ी साड़ी को पड़ी हेटी नना गा मुंडे रे केड़े बर गछ अन्ना रे नना आहा ठंडा जोरो वात जोरो मलेरिया जोरो जोरो आसी गले नना देह थरो हरो बारंबार आसी लेनी जिला जाजपुर जाजपुर जिल्ला रो ए गा हरिपुर नना सही संधा हरिपुर सही संधा सही संधा हरिपुर हा बुझेला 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 नना मु किंतु गोटिए कथा बुझी पाइलिनी ଏତେ ପ୍ରକାର ଗାଁ ବୁଲିଥିଲେ ଏ ଷଣ୍ଢକୁ ନେଇ ଆଗରୁ ଗୋଟେ ଗାଁ ବୁଲିଥିଲେ ଷଣ୍ଢପଲ୍ଲୀ ହଁ ଗୋଟେ ଥିଲା ଇଠି କଣ ସହି ଷଣ୍ଢା ହରିପୁର କଣ ବୁଝିପାରୁନୁ ନନା ମୁଣ୍ଡକୁ ଢୁକୁନି ବହୁତ ଦିନ ତଳର କଥା ଆଚ୍ଛା ରାଜା ରଜୁଡ଼ ଅମଳର କଥା ବୁଢ଼ୀ ମା କହାଣୀ କଥା ଗୋଟେ ଜମିଦାର ଘର ଥିଲା ଜମିଦାରର ଯୋଡ଼ାଇ ଷଣ୍ଢ ଥିଲେ ଜମିଦାର ହଁ ଏହୁଁ ମାନ ଷଣ୍ଢ ନାନା ଖିଆ ଷଣ୍ଢ ଓଳା ମଚ ମଚ ସିଂହ ମୋଟା ମୋଟା ନାଞ୍ଜ ଯୋଉଟା ସେଉଠୁ ଜଗନ୍ନାଥଙ୍କ ପାଖରୁ ଆଇଲା ମହାପ୍ରସାଦ ଯୋଉଠି ଦିଟା ଷଣ୍ଢ ତାଙ୍କର ମହାପ୍ରସାଦ ଖିଆ ଖେଇ ହେଇ ସହି ବସିଗଲୁ ସେଇଥିପାଇଁ ଗାଁ ନାଁ ହେଲା ସହି ଷଣ୍ଢା ସେ ଷଣ୍ଢ ଦିଟା ସହି ବସିଲେ ହଁ ଆଉ ଷଣ୍ଢା କୋଉଠୁ ଆଇଲେ ହଁ ଦେଖିଲ କଣ ଦେଖିଲ ତମର ଗୋଟେ ତମେ ମୂର୍ଖ ନା ତମେ କାହିଁ ମୋ ସାଙ୍ଗରେ ଆଉଛ କେ ଜାଣି ରାଗ ନା ଟିକେ ବୁଝେଇବ ନା ନନା ଏତେ ଦିନ ବୁଲି ବୁଲିକିରି ଆଉ ତମେ କଣ ବୁଝ ନାଇଁ ଷଣ୍ଢ ଷଣ୍ଢା କେମିତି ହେଲା ମତେ ବୁଝା ଷଣ୍ଢ ଷଣ୍ଢା କେମିତି ହେଲା ବାଳକ ବାଳକ ବାଳକା ଷଣ୍ଢ ଷଣ୍ଢ ଷଣ୍ଢା ଓହୋ ହଁ କୋଉଠୁ ପଢିଲ ଆକୁ କଣ ହେଲା କୋଉଠୁ ପଢିଲ ବାଳକ ଷଣ୍ଢ ଅନୁପ୍ରାସ କୋଉ ଶାସ୍ତ୍ରରୁ ଏଗୁଡା ବୁଝିଲ ଏଗୁଡା ସବୁ ଜାଣିବା କଥା ନା ଆଉ କୋଉ ଶାସ୍ତ୍ର ଆରେ ପାଣି ବ୍ୟାକରଣ ପାଣି ବ୍ୟାକରଣ ହଉ ବ୍ୟାକରଣ ଫ୍ୟାକରଣ ଟିକେ ନଲେଜ ରଖିବା ଆଉ ଅମର କୋଷ ହଁ ଯେବେ ପଢିଥିବୁ ଅମର କୋଷ ହଁ ସବୁ ପାଠ ଯାକ ତାଳରେ ଖୋସ ସେତେ ପାଠ ହେ ନନା ବୁଝିଲ ଯୋଉ କହିଲ ପାଣି ବ୍ୟାକରଣ ନୁହଁ ତମେ ଯେ ପବନ ବ୍ୟାକରଣ ମତେ ବୁଝେଇଲ ପାଣି ବ୍ୟାକରଣ ନନା ଶୁଣ ମୋ ମଗଜକୁ ଯାହା ହଉଛି ମୁଁ ଭାବୁଛି ହଁ ଗାଁ ନା ହରିପୁର ହଁ ବିଶେଷଣ ଲାଗିଛି ସହି ଷଣ୍ଢା ହଁ ମରହଟା ମାନେ ଅନେକ ସମୟରେ ଭାରତ ବର୍ଷକୁ ଶାସନ କରିଛନ୍ତି ସହି ଅର୍ଥ ହେଲା ଏଠି ଠିକ ଠିକ ଷଣ୍ଢା ଅର୍ଥ ମରହଟାର ହଉଛି ମର୍ଦ୍ଦ ପଣିଆ ଆଚ୍ଛା ବୀର ପଣିଆ ମାନେ ଇଏ ସେଇ ହରିପୁର ଶ୍ରେଷ୍ଠ ଯୋଉଠି ସଠିକତା ଅଛି ଶ୍ରେଷ୍ଠତା ଅଛି ବୀରତ୍ଵ ଅଛି ବୁଝିଲ ମୋ ମୁଣ୍ଡରୁ କି ତମ କଥା ଠିକ ହେଇଥିବ ଯାହା ହଉ ଗାଁକୁ ଗଲେ ଲୋକ ମୁଣ୍ଡ ବୁଝିବାନି ନନା ପାହାଡିଆ ଜାଗା ଜଙ୍ଗଲିଆ ଜାଗା ଜଙ୍ଗଲିଆ ଭାଲୁ କୁଆଡେ ଗଲା ଦେଖିଲେ ଜଙ୍ଗଲୀ ଭାଲୁ ଜଙ୍ଗଲୀ ଭାଲୁଙ୍କର ଆଡକୁ ଗୋଟା ସିଂହ ଆଡକୁ ଗୋଟା ସିଂହ ପଛକୁ ଗୋଟା ସିଂହ କେତେ ଲମ୍ବା କାନ କଳା ମଚ ମଚ ମୁଚ ନଖ ତାଙ୍କର ଯୋଉଟା ସେଇଟା ଯୋଉଟା ଥିଲା ଚାରିଟା କଣ ଆଚ୍ଛା ରହ ଭାରତ ଗଧ ନା ଚାଇନା ଭାରତ ଗଧର ଭାରତ ଗଧର ଚାରିଟା ଚାରିଟା ସିଂହ ଆଉ ଚାଇନାର ଚାଇନା ହେଲେ ଦୁଇ ମିଶାଇ ଦେବା ଦୁଇ ଗୁଣିବା ଦୁଇ ଫେଡ଼ିବା ସେଇ ଚାରି ସେଇ ଚାରି ସେଇ ଚାରି ପଛଆଡ଼ୁ ପଛପଟରୁ ଗୋଟେ ନନା ପ୍ରାଣୀ ଜଗତ ଜୀବ ଜଗତ ଉପରେ ତମ ଜ୍ଞାନ ତେବେ ଏତେ ବର୍ଷ ବୁଲି ବୁଲିକିରି କଣ କୁଆଡୁ କୁଆଡୁ ନନା କୁଆଡୁ କୁଆଡୁ ନନା ତମେ ବିଶ୍ୱାସ କରିବନି ତମ ପାଇଁ ବେଳେ ବେଳେ ଭାରି ଗର୍ବ ଦେଖ ଏ ଗାଈଟା ହଉଛି କେମିତି ଏ ବାପା ନନା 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 ପଳେଇଆ ଏଇଠୁ ପ୍ରଥମ ଦାନ ନବା
ସାନ ଭଉଣୀ ଧରିଛି ଧଳା ଗୋଲାପ ନନା ବନ୍ଧୁତ୍ୱର ଚିହ୍ନ ଦିଅ କହଲା କହଲା ଏ ନନା ମାଲୁ ଏତେ ଦିନେ ଦେଶୀ ଚାଉଳ ଗଣ୍ଡେ ମଣିଷ ଭାଲୁ ଅଛନ୍ତି ମୋଟ ମୋଟ ଗାଈ ବଳଦ ମୋଟା ମୋଟା ସିଂହ ଆମକୁ କ'ଣ ଇଚ୍ଛା ରଖିଥିଲା ସେ ଗାଈ ଦିଅ ମା ଦିଅ ଇଆଡ଼େ ଦିଅ ଅଭିବେକି କାମ ନନା ତମକୁ ଫୁଲମାଳ ମତେ ନାହିଁ ଦେଇନାହାନ୍ତି ଆଉ ସେ ଗାଈ କଥା ଭାବ ଦେଖିଲ ନନା ଫୁଲମାଳ ନେଇଛି ନନା ଯାଉ ଭାଇ କେଡେ ସୁନ୍ଦର ସ୍ନେହ ଆଉ ଆନ୍ତରିକତା ଦେଲ ମୋ ଭାଇ ମାନେ କେତେ ଶ୍ରଦ୍ଧା ଏ ଗାଁକୁ ଭୁଲି ହବ ନାହିଁ ହେଇଟି ନନା ଏ ତଥାପି ମାଳା ସରୁନି ନନା ରହିଲ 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 ହଁ କଣ କହିଲ ଏ ଏକ ଦୁଇ ହଁ ତିନି ଚାରି ପାଞ୍ଚ ଛଅ ମୋର ଗଣିଲ ଏକ ହଁ ଏଇଟା ରାମେ ଏକ କଣ ରାମେ ପରେ ଏକ ରାମେ ପରେ କେତେ ଦି ରାମେ ଆଚ୍ଛା ଛାଡ଼ ମୁଁ କ'ଣ ଦେଉଛି ରାମେ ରାମେ ଏକ ଦୁଇ ତିନି ତମର ଚାରିଟା ଚାରିଟା ଗୋଟେ ସଂଖ୍ୟା ନିଜେ ବାହାରି କଲ ରାମେ କୋଉଠି ତ ପିଲାଦିନୁ କିଏ ରାମେ କହିବା ମୁଁ ଶୁଣିନି ହଳ ପାଟି କରନା ଆମର କଥା ହେଲ ହେଇଥି ଜଣେ ଆମର ନା କଣ ବେଣୁଧର ପତି କୁହ ବେଣୁ ଭାଇ ଆପଣ କଣ କରନ୍ତି ଏ ଗାଁ ବିଷୟରେ କଣ ଜାଣନ୍ତି ଯାହା ଯାହା ଅଛି ଆଜି ଖୁଲାସା କରିବ ଏ ଦୁଇ ନନାଙ୍କର ଜ୍ଞାନ ଉଦୟ ହୋଇବ କଣ ଏ ଗାଁ ତ ହଉଛି ଅତି ପ୍ରାଚୀନ କାଳର ଗାଁ ଆଚ୍ଛା ଆଚ୍ଛା ଏଠି ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକ ଅଛନ୍ତି ଗାଁରେ ଆଚ୍ଛା ଏଠି ଗୋଟିଏ ଠାକୁରାଣୀ ଅଛନ୍ତି ସୈସନ୍ଧିଆଣୀ ତାଙ୍କରି ନାମ ଅନୁସାରେ ଗାଁର ନାମ ହଉଛି ସଇସଣ୍ଡା ହରିପୁର ନନା ଇଏ ସଇ ସଣ୍ଡିଆଣୀ ଠାକୁରାଣୀ ତମେ ମତେ କହୁଛ ଦିଟା ଷଣ୍ଢ ସଇ ବସିଲେ ଏ ଗାଁରେ କୁଆଡେ କି ବ୍ୟାକରଣ ପଢିଥିଲ ମତେ ଶିଖଉଥିଲ ମତେ ଗୋଟା କିଏ କୋଉ ଗାଁ ବ୍ୟାକରଣ କୋଉ ଗାଁରେ ଗୋଟା କିଏ ଜଣେ ମତେ ଗୋଟା କଣ କହୁଥିଲା ଠାକୁର ସ୍ୱପ୍ନେଇ ଥିବେ ନା ତମକୁ ନା ଏଇଟା କିଏ ଏଇଟା କିଏ ଲୋକ କୋଉ ଗାଁରେ କିଏ ଜାଣି ସେ ଗୋଟା କଣ କୋଉଟା କଣ କହୁଥିଲା କହୁଥିଲା କୋଉ ଗାଁ ଜାଣିନା କୋଉ ଲୋକ ଜାଣିନା କଣ କହୁଥିଲା ଜାଣିନା ଗୋଟା କିଏ କଣ କହୁଥିଲା ନନା ଆମ ଘର କତିରେ ଗୋଟେ ଲୋକ ଥିଲା ସେ କେମିତି କଥାବାର୍ତ୍ତା ହେଇ କହିଲ କହିଲେ ମୁଁ ଗୋଟେ ଜାଗାକୁ ଯାଇଥିଲି ଗୋଟାଏ ଲୋକ ଦେଖା ହେଲା ସେ ଗୋଟାଏ ଲୋକ ମତେ ଗୋଟାଏ କଥା କହିଲା ସେଟା ଜିନିଷ ଦେଲା ଦେଲା ସେ ଯୋଉ ଗୋଟାଏ ଜିନିଷ ଦେଲା ମତେ କହିଲା କୋଉ ଗୋଟିଏ ଲୋକ ଆଗରେ କହିବୁନୁ ତମେ ଖାଲି ତାକୁ ଆଁ କରି ଚାହିଁବ କହିବା କଥା କାହିଁକି ମୁଁ ଆଗରେ କହୁଛି ଆଜ୍ଞା ମା ସଇସଣ୍ଡିଆଣୀଙ୍କ ପାଇଁ ଗାଁ ନାଁ ହେଲା ସଇସଣ୍ଡା ହରିପୁର ଆଚ୍ଛା ଏ ଗାଁର ଇତିହାସ କଣ ଅଛି ଟିକେ କୁହନ୍ତୁ ଗାଁ ତ ବହୁତ ପ୍ରାଚୀନ ଇତିହାସ ରହିଛି ଆଚ୍ଛା ଏଇ ଗାଁର ହଁ ନିକଟରେ ଅଭିମନ୍ୟୁ ଆମର ଅଭିମନ୍ୟୁ ସାମନ୍ତ ସିଂହାର ବାଲିଆରେ ଧୀରଘେନ କାନନରେ କୃଷ୍ଣ ବିଳମ୍ବିତ ଲେଖକ କବି କବି ଏଇଠି ଆମର ଦଧିବାନ ଚନ୍ଦ୍ର ମନ୍ଦିର ଆପଣ ସେ ବାଟକୁ ଯିବେ ସେଇଠି ତାଙ୍କର ଦେହତ୍ୟାଗ କରିଥିଲେ ଏବଂ ସେଠି କୁଞ୍ଜ କରିଥିଲେ ଷୋଳ ସଖୀ କୁଞ୍ଜ ତିଆରି କରିଥିଲେ ଅଭିମନ୍ୟୁ ସାମନ୍ତ ସିଂହାର ସାମନ୍ତ ଜମିଦାର ଘରର ପିଲା ବିଦଗ୍ଧ ଚିନ୍ତାମଣି ଲେଖିଲେ କବି ଏଇଠି ଦେହତ୍ୟାଗ କଲେ ଆଜ୍ଞା ଏତଦ୍ ବ୍ୟତୀତ ଏ ଯୋଉ ଗାଁର ଚାରିପାଖରେ ଦେଖୁଛନ୍ତି କ୍ଷତ୍ରିୟ ପରିବାର ଯେତିକି ଅଛନ୍ତି ସମସ୍ତେ ସେ ସାମନ୍ତ ପରିବାର ଆଚ୍ଛା ଏ ଗାଁର ବୃତ୍ତି କଣ ସାଧାରଣ ଲୋକମାନଙ୍କ କୃଷକ ଶ୍ରମିକ ଏବଂ ତା ସହିତ ବ୍ୟବସାୟୀ ସରକାରୀ ଚାକିରି ବେସରକାରୀ ଚାକିରି ଆଜ୍ଞା ପରିବା ପତ୍ର କଣ ଏଠି ସବୁ ଚାଷ କଣ ଚାଷ ତ ଧାନ ଚାଷ ମାନେ ମୁଖ୍ୟ ଚାଷ ଏତଦ୍ୱ୍ୟତୀତ ଏବେ ମାନେ ସବୁ ପନିପରିବା ଅନ୍ୟାନ୍ୟ ଚାଷ ସବୁ ଧର୍ମପତ୍ନୀଙ୍କ ନାଁ କଣ ଟୁନିବେଳା ପତି ଧର୍ମପତ୍ନୀଙ୍କ ରାଶି କଣ ରାଶି କର୍କଟ ହଉ ଏ ଗୁଆକୁ ନିଅନ୍ତୁ ପାନରେ ଖାଇବେନି ଏ ଗୁଆକୁ ଦାନ୍ତ ତ ନାହିଁ ପାନରେ ଖାଇବେ ନାଇଁ ଆପଣ ଲୁଚି ନାଚିକିରି ଖାଉଛନ୍ତି ମତେ ଇଏ ବେଙ୍ଗ ଖିଆ ପାଟି ପାନ ଖିଆ ଦାନ୍ତ ଇଏ ଶୁଣନ୍ତୁ ଇଏ ଗୁଆକୁ ସାଇତି ରଖିବେ ତିନି ଗରି ଚାଳରେ ଖୋଜିବେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ଜଣେ ବରିଷ୍ଠ ବିଶିଷ୍ଟ ବରେଣ୍ୟ ସଦସ୍ୟ ହେଲେ ଆଜ୍ଞା ବେଣୁ ଭାଇଙ୍କ ସହିତ ମିଶିଲୁ ଗୋଟାଏ ବଢିଆ କଥା ଏଇଠି ଜାଣିଲୁ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭଳିଆ କବି ଏଇ ଗାଁରେ ଦେହ ତ୍ୟାଗ କରିଛନ୍ତି ଦେଖେଇବୁ ଆଜ୍ଞା ସେ ମନ୍ଦିର ଯୋଉଠି କୁଞ୍ଜ ତିଆରି କରିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର
ସବୁ ଆପଣଙ୍କୁ ବୁଲେଇବୁ ନା, ଗୁଆ ଦେଇଦେଲ ଦେଇଦେଲ ତ, ଚାଲ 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 ଚାଲ। आहा कोखारु मारिची नना काकुड़ी मारिची बाटेरे देखिली नना बादाम पड़िची आहा चासी अंचल रे आमे पहुंचिले आजी आहा मिलिबो रे भलो दान पकोउची बाजी आहा ए नना ए भलो चाउळ गुंडा को नाही नाही चाउळ मस्ती बहुत दियो नना आहा जाहु मां मानकर मंगल हो। ठाकुर घंट घोड़े रखु सदा सिंदुरावती हूँ रो मा दुख दूर हो गोटी जन्मर सौभाग्य हो सदूर हो माँ महालक्ष्मी लो श्रीक्षेत्र बसी मो ओडियाणी माँ मानू अने थालो माँ जय जगन्नाथ हा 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 बढ़िया धान घंटा कौन ना गाँव की भल गाँ हाँ गाँव की भल गाँ हाँ अरे हे रे भाई चरण नना शरण नना आस जुआर तो गल आगे किए ठिया तु ये कौन करू कहलु आम जो गाँव में पशिलु आम पचे पचे ये दले आम बेस तु ये चलू कमी कहल तुमको नना बोउ मोर गोटा गुंडी खाए तादरे लेखाई जी नकली प्रति सावधान आम पीठ चाल लिखी दबा नकली प्रति सावधान अलग गाँ को पल भाई रागुचे ଛତା ଭଳିଆ ପେଟ ଦିଟା ତମର ତାକୁ ଏଉଠୁ ନମସ୍କାର ନମସ୍କାର ଆଚ୍ଛା ରୁହ ପଳାଇଛନ୍ତି ଜାମା ଦୋଡ଼ ହେଇକି ପଣ୍ଡା ଭାଇନା ଦି ଜଣ ଆଇଲ ଆମେ ଆଉ ରାଗୁନୁ ଆସ ଆସ ହଇ ଭାଇନା କାହିଁ ରାଗୁଛ କିଏ ନାଇଁ ନାଇଁ ଶୁଣ ଆଉ ଆମେ ଜାଣିନୁ ତମେ କଣ ଏପଟେ ଆସିଲ ଫୁଲ ତୋଳିବ ତମେ ଆମେ ସେପଟରେ ପଳାଇ ଆସିଲୁ ହଉ ହେଲା ହେଲା ଦେଖାଇଲ ଭିତରେ କେମିତି କଣ ଅଛି ତୁମେ ଗୋଟେ କାମ କର ଯା ମିଳିଛି ନହେଲେ ଭାଗ କରିକି ନେଇଯିବା ନାଇଁ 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 ତମେ ନିଅ ଆମେ କାହିଁ ସେ ଭୁଲ କରିବୁ ନନା ହଉ ହଉ ଛାଡ଼ ନନା କଣ କହୁଛି କଥାଟା ଏ ନନା ଇଏ ସବୁ ଅଲଗା ପ୍ରକାର ଜିନିଷ ତାଙ୍କର ସିଏ ତାଙ୍କର କୋଲକତା ମାଲ ଧନୀ ଚକୁଳିଆ କୋଲକତା ମାଲ ତମେ ଜାଣିନା ଶୁଣ ଭାଇ ସକାଳୁ କଣ ଖା ସକାଳୁ ଖେଚିଡି ଡାଲମା ସକାଳୁ ଖେଚିଡି ଡାଲମା ସବୁଦିନ ହୁଏ ଆଉ ନୂଆ କରିକି ଦିଅନ୍ତୁ ବାବୁ ସକାଳୁ ସକାଳୁ କରିକି ଦିଏ ପଣ୍ଡା ପୁଅ ଆମେ ଖାଇକି ବାହାରି ଯାଉ ଆଉ ଖରାବେଳେ କଣ ଖା ଖରାବେଳେ ଯୋଉଠି ଯାହା ମିଳେ ଖାଇଦଉ ଆଉ ଆଉ ରାତିରେ ରାତିରେ ବି ସେମିତି ଯଦି ପଦାରେ ରହିଲୁ ପଦା ଖାଦ୍ୟ ମିଳିଗଲା ନନା ଦେଖୁଛ କି ଶଙ୍ଖ ମଲ ମଲ ପେଟ ନନା ହେ ନନା ରୋ ଆରେ ଶୁଣ ଆରେ ହେ ନନା ଶୁଣ ଓ ପେଟୁ କଣ ଅନଉଛ ଇଏ ଆଙ୍କଠୁ ମୋର ବଡ ପେଟୁ କଣ ଅନଉଛ ଗାଇ ପାରିବେ ପଚାର ପଚାର ଗୀତ ଗାଇଲ ଗାଇଲ ପଦେ ଶୁଣିଆ ଗାଇ ପାରିବେ ସେ ହଉ ହଉ ଭାଇନା ହଉ ଆଉ ରାଗ ନା ତୁମେ ଏପଟରେ ଚାଲ ଆମେ ଯାଉଛୁ ହାରି ଛାଡ଼ିଦବୁ ଗାଇଲା ପହିଲା ବେଳକୁ କଣ ନୁଚୁ ହଉ ଆସିବନି ଦେଖିବା ଦେଖିବା ତ ହଉ ଭାଇନା କଣ କହୁଛନ୍ତି ଗାଇ ପାରିବାନି ଆଳୁ ଦବ ସାରୁ ଦବ କଖାରୁ ଯେ ଦବ ଆକୁ ନେଇ ନନା ପୁଅ ଡାଲେ ମା କରିବ ଭାଇ ହେ ଡାଲ ମା କରିବ ଚଳିବ ଚଳିବ ଭାଇ ଜଣ ସଙ୍ଗେ ସୁଧୀର ନାଇଁ ଇଏ ନକଲି ପ୍ରତି ସାବଧାନ ଆମର ଜେଡ୍ ସ୍କେଲ ଗୀତ
ହାରମାନିଆ ପାଇବନି ପାଇବନି ମା ମାଉସିଆ ମାନେ ନ କରିବ ହଟ ଏ ନନା ମାଗୁ ଅଛି ଦାନ ଆଣିକି ଦିଅ ତ ନନା ଆଣିକି ଦିଅ ତ ନକଲି ପ୍ରତି ପୁଣି ସାବଧାନ ଥିବ ଏ ନକଲି ଚକୁଳିଆଙ୍କୁ ଜୁହାର କରିବ ଆମେ ସମସ୍ତେ ଜାତି ଭାଇ ତିନି ଗାର ଡେଇଁଥିବା ଲୋକ ଆମେ ତିନି ଗାର ଡେଇଁଲେ ସୀତା ମାତା ଡେଇଁଲେନି ଜୀବନ ବଦଳିଲା କୋଉଠି ଭାଗ୍ୟ ଆଉ ଦୁର୍ଭାଗ୍ୟ ମଝିରେ ତିନି ଗାର ଆମେ ସବୁ ତିନି ଗାର ଡେଇଁଥିବା ନନା ଯିଏ ଯୋଉଠି ଥିଲେ ଆମେ ଭାଇ ଭାଇ ନନା କଣ ଅଛି ଯଦି ଏ ଦି ନନାଙ୍କୁ ଦିଅ ବାତି ଭାଇ ଆମର ଗୁଆ ଅଛି ନନା ତମେ ଗରିବ ବ୍ରାହ୍ମଣକୁ ଆମେ ଗରିବ ବ୍ରାହ୍ମଣ ଆଉ କଣ ଦବା ବାରିକ ପୁଅ ବାରିକର ଦାଢି ଟିକେ କାଟିବ ଆଉ କଣ କରିବ ହଉ ହାତ ଦେଖାଅ ମୋ ଚକୁଳିଆ ନନା ହାତରେ ସମ୍ପର୍କର ଗୁଆ ରହିଲା ଏପଟେ ଭାଇ ତମ ହାତରେ ବି ସମ୍ପର୍କର ଗୁଆ ରହିଲା ହେ ନନା ହରେଇଦେଲେ ତାଙ୍କୁ ଯଦି ସିଏ ଆଜି ଜିତିଥାନ୍ତେ ଆମ ମାନ ମର୍ଯ୍ୟାଦା ଆମକୁ ଆଉ ଗାଁରେ ପୁରେଇଦେଲୁ ଆହା ବୁଢା ବୁଢୀ ଦୁଇ ଜଣ କରିଲେ ଝଗଡା ଏ ବୁଢୀ କି ମାରିଲା ବୁଢା ବାଉ ଆଚା ପୁଡା ଦୁଇ ଘେରା ଖାଇ ବୁଢୀ ତଳେ ଗଲା ଗଡି ଏ ଯାହା ଥିଲା ଛାମୁ ଦାନ୍ତ ସବୁ ଗଲା ପଡି ନନା ଦେଖିଲ କେଡେ ସୁନ୍ଦର ଏ ଆମ କୁନି ଝିଅ ମାନେ ଇଏ ମୁରୁଜ ପକେଇ ଆଚ୍ଛା ଆଚ୍ଛା ଝିଅମାନଙ୍କ ସାଙ୍ଗରେ ପଦେ ପଦେ କଥା ହବା ଝିଅ ମାନେ ଟିକେ ଏଇଠିକି ଆସ ଏଇଠିକି ଆସ ଏଇଠିକି ଆସ ଏଇଠିକି ଆସ ଆସ ପିଲା ଏ ଆସ ଦି ପଦ କଥା ହବା ଏ ଝିଅ ଝିଅ ନା କଣ ପ୍ରୀତିପ୍ରଭା ଜେନା ପ୍ରୀତିପ୍ରଭା ଘରେ ଆଉ କିଏ କିଏ ଅଛନ୍ତି ମା ଅଛନ୍ତି ଦାଦା ଅଛନ୍ତି ଖୁଡି ଅଛନ୍ତି ସାନ୍ତ ମା ଅଛନ୍ତି ବାପା ସାନ ବାପା ଭଉଣୀ ଭାଇ ଆଚ୍ଛା ହଉ ଯାହା କହିଗଲ ସମସ୍ତଙ୍କ ନାଁ କହିଗଲ ପ୍ରୀତିପ୍ରଭା ଜେନା ପ୍ରଜ୍ଞା ପରମିତା ଜେନା ଦୀପକ କୁମାର ଜେନା ଦିନେଶ କୁମାର ଜେନା ଅନ୍ନପୂର୍ଣ୍ଣା ଜେନା ଅନନ୍ତ କିଶୋର ଜେନା ରଥେନ୍ଦ୍ର ଜେନା ସଂଯୁକ୍ତା ଜେନା ଆଉ କେହି କୋକିଳ ଜେନା ହଉ ମା ଏ ଝୋଟି ମୁରୁଜ ପକେଇବାଟି କୋଉଠୁ ଶିଖିଲ ମାଙ୍କ ପାଖରୁ ମା ଚଉରା ପାଖରେ ପକାନ୍ତି ସେଉଠୁ ଦେଖିକି ଶିଖିଲି ଆଚ୍ଛା ମା ପଞ୍ଚୁକ ବେଳେ ଯୋଉ ମୁରୁଜ ପକାନ୍ତି ସେଉଠୁ ଦେଖିକି ଯିଏ ଆମର ଶିଖିଛି ଖାଲି ମାଙ୍କ ଠୁ ଏଇ ମୁରୁଜ ଶିଖିଛ ନା ଆଉ କଣ କଣ ଶିଖିଛ ମା ନାଇଁ ସବୁ ଶିଖିଛି କଣ କଣ ଶିଖିଛ ତଥାପି କହିଲ ରନ୍ଧା ଶିଖିଛି ଝୋଟି ଶିଖିଛି ଆଚ୍ଛା ରନ୍ଧା କଣ କଣ ରାନ୍ଧି ପାରିବ ମା ଭଜା ରୁଟି ସବୁଠୁ ତ ସହଜ ଭଜା ରୁଟି ଖାଲି ଆଳୁକୁ ଫୁଟଣ ପକେଇ କଣ ଛୁକ କରି ଆଳୁ ଭାଜି ଭଜା ହେଇଗଲା ଚକୁଳି ପିଠା ଆଉ ମଣ୍ଡା ନାହିଁ ଆଜ୍ଞା ଆସିବ ହଁ ଏଇଠି ହଁ କହିଦିଅ କୋଉ ଆମେ କହୁଛୁ ରୋଷେଇ କର ମଣ୍ଡା କେମିତି ହଏ ଆମକୁ ଚାଉଳ ଚୁନାକୁ ହାଣ୍ଡିରେ କଣ କରିବ ଜନ୍ତା ହବ ତାପରେ ଗଢିକି ତା ଦେହରେ ପୁର ଦେଇକି ପୁରରେ କଣ କଣ ପଡିବ ନଡ଼ିଆ ଛେନା ଗୋଲମରିଚ କର୍ପୁର ଗୁଡ଼ ଲଙ୍କା ମରିଚ ନାଇଁ ଗୋଲମରିଚ ନାଇଁ ଝିଅ ଆମର ଶିଖିଛି ଆଉ ଆଉ ପଢାପଢି କୋଉ ଜାଗେ ପ୍ଲସ୍ ଟୁ ସେକେଣ୍ଡ ଇୟର କମର୍ସ କମର୍ସ ଯିଏ ଆମର ବାଣିଜ୍ୟ ପଢୁଛି ନନା ଝିଅ ଆମର ବିଜନେସ କରିବ ପାଠୋଇ ଝିଅ ସେ ଝିଅକୁ ଯିବା କୁନି ଝିଅ ତମ ନାଁ କଣ ସ୍ମୃତି ଲକ୍ଷ୍ମୀ ଜେନା କଣ କଣ ଶିଖିଛ ମା ରୁଟି କରି ଆଚ୍ଛା ଲୋ ରୁଟି କରି ଜାଣିଛ ଆଉ ଭଜା କି ପିଠା ବା କି ପିଠା ବା ଚକୁଳି ପିଠା ଦେଖେ ହାତ ଦେଖେ ହାତ ଦେଖେ ଇଲୋ ଝିଅ ଇଲୋ ତୋର ଯୋଉ ଜ୍ୟାମିତି ଭୁଲ ଭାଲ ହଉଛି ଟିକେ ହଁ ନନା ଆଧରେ ଜ୍ୟାମିତି କୋଉଠି ଲେଖା ହେଇ ଦେଖେ ହେଇ ଏଇ ଯୋଉ ଆଇଲା ଛେଦକ ହଁ ସେଥିରେ ଏପଟେ ଯୋଉଠୁ ମୁନାର ଏପଟେ ଯୋଉ ବଙ୍କା ମୁନାରଟା ହଁ ମୁନାର ହଁ ଜୁପିଟରଟା ହେଇ ପୁରା ସେ ଛାପ କଣ ଜୁପିଟର ମୁନାର ଜୁପିଟର ପଡିଛି ମାନେ ତାର ଟିକେ ଅଙ୍କ ଆଉ ଜ୍ୟାମିତି ଦିଗରେ ଟିକେ ଭଲ ନାହିଁ ଟିକେ ଧ୍ୟାନ ଦଉଥିବ ଆଉ ଡେରି କରିବାନି ନନା ସମ୍ପର୍କର ଗୁଆ ବଢେଇ ଦିଅ ଆମେ ଏଠୁ ଚାଲିଯିବା କୁନି ଝିଅମାନେ ତମ ହାତରେ ସମ୍ପର୍କର ଗୁଆ ରହିଲା ଆମେ ଚାରି ନନା ତମ ମାନଙ୍କଠୁ ବିଦାୟ ନଉଛୁ ହଉ ଚାଲ ନନା ଜୟ ଜଗନ୍ନାଥ ପ୍ରାର୍ଥନା ଆମ ଆନନ୍ଦର ଉତ୍ସ